ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଡିସ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଜହ୍ନି ଆଳୁ ପୋସ୍ତର ତରକାରୀ। ସେଥିପାଇଁ ଆବଶ୍ୟକ ସାମଗ୍ରୀ ହେଲା କିଛି କଟା ଜହ୍ନି, ଆଉ କିଛି କଟା ହୋଇଥିବା ଆଳୁ, ଆଉ କିଛି ସୋରିଷ ତେଲ, ଆଉ 3 ଚାମଚ ପୋସ୍ତ, 1 ଚାମଚ ଜିରା, 10ରୁ 15 କୋଲା ରସୁଣର ପେଷ୍ଟ, ଆଉ ଶୁଖିଲା ଲଙ୍କାର ଗୁଣ୍ଡ, ଆଉ ଲୁଣ ଆଉ ହଳଦୀ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଜହ୍ନି ଆଳୁ ପୋସ୍ତର ତରକାରୀ। ପ୍ରଥମେ ଆମେ କଡ଼େଇ ବସେଇକି ସେଥିରେ 3ରୁ 4 ଚାମଚ ତେଲ ଦେବା। ତେଲ ଟିକେ ତାତିଗଲେ ଆମେ ସେଥିରେ ପଞ୍ଚ ଫୁଟଣି ଦେବା। ଚିମୁଟେ ହଳଦୀ ପକାଇଦେବା, ତେଲ ଛିଟକିବନି ବାହାରକୁ। ଏହାପରେ ଆମେ ଏଇ ଯେଉଁ ପୋସ୍ତ ଆଉ ଜିରା ରସୁଣ ବଟାଟାକୁ ଦେବା। 5ରୁ 7 ମିନିଟ୍ ଟିକେ କଷିବା। ସେଥିରେ ଆମେ ଟିକେ ହଳଦୀ, ସ୍ୱାଦ ଅନୁସାରେ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ତାକୁ ଦେବା। ବର୍ତ୍ତମାନ 5ରୁ 7 ମିନିଟ୍ ହେଇଗଲାଣି, ଆମର ପ୍ରାୟ ପାଖାପାଖି କଷି ହେଇଗଲାଣି। ଆମେ ସେଥିରେ ବର୍ତ୍ତମାନ ଆଳୁ ଆଉ ପୋସ୍ତର, ଆଳୁ ଆଉ ଜହ୍ନିକୁ ପକାଇବା। ଏହିପରି ଭାବରେ ଆମେ ଟିକେ ତାକୁ ପରିବାକୁ ସବୁ ମସଲା ଦେହରେ ପକାଇ ଦେଇ ତାକୁ ଟିକେ କଷିବାକୁ ଛାଡ଼ିବା। 5 ମିନିଟ୍ ଖଣ୍ଡେ ଆମେ ତାକୁ ଭଲ ଭାବରେ କଷିଦେବା। ଜହ୍ନିରୁ ତ ଟିକେ ପାଣି ବାହାରିବ। ଆମେ ତାକୁ କଷିବା, ତାକୁ ଟିକେ ସିମ୍ କରିକି ଆମେ 5 ମିନିଟ୍ ଘୋଡ଼ଣୀ ବନ୍ଦ, ଘୋଡ଼ଣୀ ଦେଇ ତାକୁ ବନ୍ଦ କରିଦେବା। ବର୍ତ୍ତମାନ ଆମର 5ରୁ 7 ମିନିଟ୍ ହେଇଗଲାଣି। ଆମେ ଢାଙ୍କୁଣୀ ଖୋଲିକି ଦେଖିବା କିପରି ହେଇଛି। ଜହ୍ନିରୁ ଟିକେ ଟିକେ ପାଣି ଆସିଯାଇଛି। ଆମେ ତାକୁ ଭଲ ଭାବରେ କଷି ଦେଇକି ତାପରେ ଆମେ ତା ଦେହରେ ପାଣି ଦେବା। ବର୍ତ୍ତମାନ ଆଉ ଟିକେ କଷି ହେଇଯାଉ ଭଲ ଭାବରେ। ପାଣି ଟିକେ ଶୁଖି ଶୁଖି ଆସିଲା ପରେ ଆମେ ତାକୁ ପାଣି ଦେବା। ଆଉ ଟିକେ ତାକୁ 5 ମିନିଟ୍ ପୁଣି ଘୋଡ଼େଇ ଦେବା। ବର୍ତ୍ତମାନ ଢାଙ୍କୁଣୀ ଖୋଲିକି ଦେଖିବା ଆମର କିପରି ହୋଇଛି। ପାଣି ଶୁଖି ଶୁଖି ଆସିଲାଣି। ଆମେ ବର୍ତ୍ତମାନ ସେଥିରେ 1ରୁ 1.5 କପ୍ ପାଣି ଦେବା। ପାଣି ଦେଇକି ଢାଙ୍କୁଣୀ ଦେଇ ତାକୁ 10 ମିନିଟ୍ ଘୋଡ଼େଇ ଦେବା। ବର୍ତ୍ତମାନ ଆମର 10 ମିନିଟ୍ ହେଇଗଲାଣି। ଆମେ ବର୍ତ୍ତମାନ ଘୋଡ଼ଣୀ ଖୋଲିକି ଦେଖିବା ତରକାରୀଟି କ'ଣ କିପରି ହୋଇଛି। ମୁଁ ବର୍ତ୍ତମାନ ଏଇ ଏମିତି ଟାଇପ୍ର ଯେଉଁ ଝୋଳଟାକୁ ରଖିବି, ବେଶୀ ଝୋଳ ରଖିବିନି କି ପୁରା ଜୁକ୍ ଜୁକ୍ କରିବିନି, ଟିକେ ପାଣି ଦେଇକି ରଖିବେ। ଆପଣଙ୍କ ଯେମିତି ଖାଇବେ ସେଇ ଟାଇପ୍ର ଝୋଳ ରଖିବେ। ବର୍ତ୍ତମାନ ମୋ ତରକାରୀ ପ୍ରାୟ ସରିଗଲାଣି। ମୁଁ ବର୍ତ୍ତମାନ ଧନିଆ ପତ୍ର ପକାଇ ତରକାରୀକୁ ବନ୍ଦ କରିବି। ଆଉ ଗୋଟେ ସର୍ଭିସିଂ ପ୍ଲେଟ୍କୁ କିଛି କାଢ଼ିକି ଆପଣମାନଙ୍କୁ ଦେଖାଉଛି। ମୁଁ ଏହିପରି ଭାବରେ ଏଇ ଜହ୍ନି ଆଳୁ ପୋସ୍ତ ତରକାରୀଟି ପ୍ରସ୍ତୁତ କରିଛି। ଏହାକୁ ଆପଣ ଘରେ ବନାନ୍ତୁ ଏବଂ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏହାକୁ ଲାଇକ୍ ଆଉ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ଧନ୍ୟବାଦ।